থানা যাওঁ এই যি পুলিচ পোছাক ডাক্তৰখানা যিটো ৰাগি যাবা গোটেই কথা পচাৰি বেলি পচাৰ দে হ'ল পচাৰ কচাৰ কথা পচাৰ মোৰ টাইম এনে যি শি আচ্ছা এই যি পৰকিয়া ভিতি তোমাৰ কোন সবা আছে মই কলো হঠাৎ আজি সকাল সকলো তোমাৰ এমি পৰকিয়া প্ৰীতি কথা কাই মন পাৰি ভিতি কোন দিনকু দিন পূৰা বঢ়ি বঢ়ি চলিছে সবুদিন নিশ্চয় গোটা ন গোটা হত্যা এই পৰকিয়া প্ৰীতি পাই হ'ব দিন গোটেই পঢ়ি থাকি কাগজেৰে গোটা স্বামী তা স্ত্রী অফিস ভিতরে পশিক তা পেটের ছুরি পুরাই তা ভুষিক মারিদে এ তা স্ত্রী কণ তা স্বামীকে ছাড়ি তা ভাইর শা সহকিয়া পিতি করল তা দেখি তা পেটে ছুরি পুরাই কি মারিদে এটা আমি এই যে বরমুড়া কেস হ্যাঁ সেমি কালি গোটা হচ্ছে গোটা স্ত্রী লোক তা স্বামী মরি চৌদিন যাইনি তা নণদই সাগে পরকিয়া পিতি তা না বাড়ক পুব দেখি সহ পড়ালি তাড় পিটি পিটি পিটিকা মারিদে হ্যাঁ এটা তো যে বালেশ্বর কেস হ্যাঁ সেমতি আজি গোটা দিয়েছি গোটা লোক তার তা স্ত্রী রটামুট ধরিক যাই থানায় পৌঁছলান সে সেমতি এই পরকিয়া প্রীতি তা স্ত্রী স্ত্রীক্রি যে কটুরে মারিকে মারিদে হ্যাঁ এটাতে হোচ্ছি এই যে নয়গড় কেস হ্যাঁ তো কোথাও কোটি কেস মধ্যে গোটে গোটে এইটা এ ঠিকার সেটা সে ঠিকার কুছু মুমর এ পরকীয়া প্রীতি କଣ ସବୁ ଦଫା ଆସିବ ତ ପରକିୟା ଗୋଟେ ଅପରାଧ ନୁହଁ ଦଫା କୋଉଠୁ ଆସିବ ଯଦି ଅପରାଧ ନୁହଁ ତାହେଲେ ଆମେ ତାକୁ ଅପରାଧ ଶ୍ରେଣୀଭୁକ୍ତ କରିବୁ ଏଇଟା ସିନା ଚୋରି ନୁହଁ କି ରେପ ନୁହଁ କିନ୍ତୁ ଆରି ପାଇବା ମର୍ଡର ହଉଛି ଆରି ପାଇଁ ସ୍ଵାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହଉଛି ଆଉ ଜଣେ ଆଉ ଜଣଙ୍କୁ ମର୍ଡର କରୁଛି ହଁ ଯେ ଆଗରୁ ଏଇଟାକୁ ଅପରାଧ ହିସାବରେ ଗଣାଯାଉଥିଲା ଆଇ ପି ସି ଧାରା ଚାରିଶହ ସତାନବେ ଅନୁସାରେ ପରକିଆପିତି ବା ବ୍ୟଚାରକୁ ଅପରାଧ ରୂପରେ ବିବେଚନା କରାଯାଉଥିଲା କିନ୍ତୁ ଦୁଇ ହଜାର ଅଠର ମସିହାରେ ମାନ୍ୟବର ନ୍ୟାୟାଳୟ ଏହାକୁ ଅକାମୀ କରିଦେଲେ ଅକାମୀ କରି କହିଲେ ଯେଉଁ ଆଇନ ଦ୍ଵାରା ଜଣେ ବ୍ୟକ୍ତିର ବା ଜଣେ ମହିଳା ର ଗାରିବା ନଷ୍ଟ ହେଉଛି ତାକୁ ଅପରାଧ ବୋଲି ବିବେଚନା କରାଯାଇ ପାରିବ ନାହିଁ ସ୍ତ୍ରୀ ସ୍ଵାମୀ ଥାଉ ଥାଉ ପର ପୁରୁଷ ସହିତ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ପରକିଆ ବି ଚୋରାଫିରତି କରିବ ସେଥିରେ ତାଙ୍କର ଗାରିମା ନଷ୍ଟ ହେଇଯାଉନି ଆଉ ଆକୁ ଅପରାଧ କରିଦେଲେ ସେଥିରେ ତାଙ୍କ ଗାରିମା ନଷ୍ଟ ହେଇଯାଉଛି ହଁ ଧର ଇଏ ସ୍ତ୍ରୀର ସ୍ଵାମୀ ମରିଯାଇଛି କି ତା ସ୍ୱାମୀ ତାକୁ ଛାଡ଼ି ଦେଇ ପଳେଇଛି

ଆଇନ ତିଆରି କରନ୍ତି କିଏ ନା ଭାରତୀୟ ନ୍ୟାୟ ସଂହିତା ଆଉ ତାକୁ ପୁଣି ଭାରତ ସରକାର ଅନୁମୋଦନ କରିବା ଦରକାର ମୁଁ ଆଉ କାହିଁକି ତୋ ପାଖରେ ବସିକିରି ଆଉ ଆହୁଛି କି ଏବେ ଏଇ ସରକିଆ ପ୍ରୀତି ଏକ ଅପରାଧ ହଉ ବୋଲି ଆମର ଏ ଯୋଉ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଯେଉଁ ସଂସଦୀୟ କମିଟି ସିଏ କେନ୍ଦ୍ର ସରକାରଙ୍କୁ ଗୋଟା ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବରେ କହିଛନ୍ତି ଯେ ଆମ ଭାରତୀୟ ପରମ୍ପରାରେ ବିବାହ ହଉଛି ଗୋଟା ପବିତ୍ର ବ୍ୟବସ୍ଥା କିନ୍ତୁ ଏଇ ପରକିଆ ପ୍ରୀତି ପାଇଁ ସେ ପବିତ୍ର ବ୍ୟବସ୍ଥା ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି ଏଣୁ ଆକୁ ସୁରକ୍ଷିତ ରଖିବା ପାଇଁ ଏ ପରକିଆ ପ୍ରୀତିକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଉ ବୋଲି ଭାରତୀୟ ନ୍ୟାୟ ସଂହିତା ବିଲ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି ହଜେ କିନ୍ତୁ ଏ ବିଲ୍ ଉପରେ ପୁରା କଂଗ୍ରେସର ଯେଉଁ ପି ଚିଦାମ୍ବରମ୍ ସିଏ କହିଛନ୍ତି ଯେ କୌଣସି ଦମ୍ପତିଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର ସରକାରଙ୍କର ନାହିଁ ତେଣୁ ଏ ବିଲ୍ ଆଗତ ନ ହେଇପାରେ ଆ ମାରୁ ବୁଲି ସେ କଂଗ୍ରେସକୁ ଏ କଂଗ୍ରେସର ଆଉ ସତ୍ତା ଅଛି ତାଙ୍କର କେଉଁ ଚିତା କେଉଁ ଝୋଟି କ'ଣ କହିବ ଏଇଭଳିଆ କଥା କହିଲେ ଏଇଭଳିଆ କାମ କଲେ ବୋଲି ପୁରା ଇଏ ତଡ଼ା ଖାଇଲେ ଯେ ଆଜି ପର୍ଯ୍ୟନ୍ତ ସରକାରକୁ ଫେରିପାରୁନାହାନ୍ତି ଆଉ କଂଗ୍ରେସ କ'ଣ କହିବ ଏ ବିଷୟରେ ତେଣୁ ଏ ଯେଉଁ ବିଲ୍ କି ସରକାର ଗ୍ରହଣ କରିବାଟା ଛୟ ହଁ ଯେ କିନ୍ତୁ ଯଦି ବି ସରକାର ଏହାକୁ ଗ୍ରହଣ କରନ୍ତି ତାହେଲେ ପରା ଏଇଟା ଦୁଇ ହଜାର ଅଠରରେ মানব ন্যায়াল পরক্রিয়া পিতি অপরাধ নু যা রায় এটা সে রায় পরিপন্থী হব সরকার এ পরক্রিয়া প্রীতি কু অপরাধ বলে গ্রহণ করবে না যদি অপরাধ বলে না তাহলে ধরি বইতা এই যে পরকিয়া প্রীতি কি বইতা এই পরক্রিয়া প্রীতি দিনক বড় বড় আর হত্যাকাণ্ড বুঝুচি যে তম কথা বুঝুছি কিন্তু তুমি ভাবু ଯେଉଁ ଅପରାଧର ଶ୍ରେଣୀଭୁକ୍ତ କରିଦେଲେ ଇଏ ପରକ୍ରିୟା ପ୍ରୀତି ବନ୍ଦ ହେଇଯିବ ଜମା ନୁହଁ ଏତେ ଜିନିଷ ତ ଅପରାଧର ଶ୍ରେଣୀଭୁକ୍ତ କରାହୋଇଛି ସବୁବେଳେ କ'ଣ ବନ୍ଦ ହେଇଯାଇଛି ଜମା ନୁହଁ ଏ ଯେଉଁ ପରକ୍ରିୟା ପ୍ରୀତି ହେଉଛି ଗୋଟା ପ୍ରକୃତି ଯାହା ପ୍ରକୃତି ଓହ୍ଲେଇ ଯାଇ ପ୍ରକୃତି ସିଏ ପରକ୍ରିୟା ପ୍ରୀତି କରୁଥିଲା କରୁଛି କରିବ କାହିଁକିନା କଥାର ଅଛି ପୁରା ପ୍ରକୃତି ନୈମ ମୋଚତେ ଯଦିବା ମୋଚତେ ସନେଇ ସୋନେଇ ହେଲା ଏଇଟା ହେଉଛି ପ୍ରକୃତି ହାଁ